ହାଏ ଗାଇସ୍। ତ ଯାହା ହଉ, ଆଜି ବହୁତ ରିକ୍ୱେଷ୍ଟ କଲା ପରେ ବହୁତ ପିଲାମାନେ ଆସିଥିଲେ। ତ ବହୁତ ଦୂରରୁ ପିଲା ଆସିଥିଲେ, ବହୁତ ଦୂର ଆସିଥିଲେ। କଳାହାଣ୍ଡିରୁ ଆସିଥିଲେ, ଗଞ୍ଜାମରୁ ଆସିଥିଲେ, ବଲାଙ୍ଗୀରରୁ ଆସିଥିଲେ, ବରଗଡ଼ରୁ ଆସିଥିଲେ, ଯେଉଁଟାକି ଏକ୍ସପେକ୍ଟେସନ୍ ନଥିଲା କି ଏତେ ପିଲାମାନେ ଆସିବେ ଏତେ ଦୂରରୁ। ଦୁଃଖର କଥା ହେଲା, ପାଖ ଭୁବନେଶ୍ୱର ପିଲାମାନେ ହିଁ କମ୍ ଆସିଥିଲେ। ଯାହା ବି ହଉ, ଯାହା ପିଲାମାନେ ଆସିଥିଲେ ଆଉ ଆମେମାନେ ଯାଇଥିଲୁ, ଭିତରକୁ ଗଲୁ। ତ ସେମାନେ ମାନେ ଆମର 2 ଜଣ ଯାଇଥିଲେ, ଆମର ଭଦ୍ରକର ଭାଇ ଜଣେ ଆସିଥିଲେ। ଭଦ୍ରକରୁ ବେଶୀ ପିଲା ଆସିଥିଲେ, ଆଉ ଚାରି ପାଞ୍ଚ ଜଣ ଭଦ୍ରକରୁ ଆସିଥିଲେ। ଭଦ୍ରକର ଭାଇ ଜଣେ ଆଉ ଜଣେ ଆମର ଖୋର୍ଦ୍ଧାର ଭାଇ ଜଣେ, 2 ଜଣ ଭିତରକୁ ଯାଇଥିଲେ। ସେକ୍ରେଟାରୀ ସାର୍ ତ ନଥିଲେ ଆଉ ଚେୟାରମ୍ୟାନ୍ ସାର୍ ବି ନଥିଲେ। ତ ସେକ୍ରେଟାରୀ ସାର୍ଙ୍କ ତାଙ୍କ ଅଣ୍ଡରରେ ଯିଏ ଥିଲେ, ସେ କହିଲେ କି ତାଙ୍କ ସହିତ କଥା ହେବା ପାଇଁ। ତ ଆମ 2 ଜଣ ଭାଇମାନେ ଯାଇଥିଲେ, ଭିତରେ କଥା ହେଇକି ଆସିଲେ। ଭିତରେ କଥା ହେଇକି ଆସିଲେ ତ କଥା ସେମାନେ କହିଲେ ଯେ ତମମାନେ ଏମାନେ ଯାହା ଆମର ଗ୍ରିଭାନ୍ସ ଯାହା ଥିଲା କି ମାନେ ପିଓ ଆଉ ଜେ ଜିନିଷଟା କହିଲେ। ସେ ଫାଷ୍ଟ କଥା କହିଲେ କି ଯେଉଁମାନେ ଜେରେ କନସିଡ଼ର ହେଇଛନ୍ତି, ସେମାନେ ପିଓରେ କନସିଡ଼ର ହେବେ ବୋଲି। ବଟ୍ ସେମାନେ ରିଟନ୍ ଷ୍ଟେଟମେଣ୍ଟ କିଛି ଦେଇନାହାନ୍ତି। କିନ୍ତୁ ଯାହା ହଉ, ସେମାନେ ଦେଖ, ମୁଁ ବି ଯାଇଥିଲି, ସେମାନେ ଫୋନ୍ରେ ସେ କଥା କହିଲେ। ବହୁତ ଜଣ ପିଲା ଯାଇଥିଲେ, ସେମାନେ ଡାଇରେକ୍ଟ ଫୋନ୍ରେ ସେ କଥା କହିଛନ୍ତି। ତ ସେମିତି କେବେ ହେବନି କି ଜେରେ ଯେଉଁମାନେ ରହିଛନ୍ତି, ପିଓରେ ସେମାନେ ହେବେନି ବୋଲି ସେମିତି କହିନାହାନ୍ତି। ତେଣୁ ସେଇ ଜିନିଷଟା ଆମେ ଟିକେ କ୍ଲାରିଟି ପାଇଲୁ କି ହଁ, ଯେଉଁମାନେ ଜେରେ ସେମାନେ ପିଓରେ। ତାପରେ ଆଉ ଗୋଟେ କଥା କ'ଣ, ସେମାନେ ଆଉ ଗୋଟେ ଜିନିଷ କହିଲେ। ଏମାନେ ଯେତେବେଳେ କହିଲେ ଯେ ଆମକୁ ପ୍ରିଫରେନ୍ସ ଦିଆହେଇନି ପିଓରେ, ସେମାନେ କହିଲେ ଯେ ସେମାନେ ସେମିତି ସିଚୁଏସନ୍ କେବେ ଆସିବନି କି ପିଓ ଫାଷ୍ଟ ଭରା ହେବନି। ଫିର୍ ବି ଯଦି ଗୋଟେ ଓର ସିଚୁଏସନ୍, ଯେମିତିକି ଏବେ ଯେମିତି ଚାଲିଛି, ସମସ୍ତେ ଫାଷ୍ଟ ଜେ ପ୍ରିଫରେନ୍ସ ନେଉଛନ୍ତି, ତ ସେମାନେ କହିଲେ ଯଦି ସେମିତି ସିଚୁଏସନ୍ ଆସିଲା କି ସବୁ ଯାକ ଜେ ପିଲା ନେଇଗଲେ, ତାହେଲେ କ'ଣ ହେବ ନା ଯେଉଁଠୁ ଜେ ସରିଲା, ଯେଉଁଠି ଯେ ସରିଲା, ସେମାନେ ପିଓ ପାଇଁ ଆଉ ଥରେ ପ୍ରିଫରେନ୍ସ ଦେବେ ବୋଲି ସେମାନେ କହିଲେ। ଯେଉଁମାନେ ଆମେ ରିପ୍ରେଜେଣ୍ଟେସନ୍ ଯାଇଥିଲେ ଭିତରେ, ସେମାନେ ବାହାରକୁ ଆସି କହିଲେ କି ଯେଉଁଠୁ ଯେ ସରିଲା, ସେଇଠୁ ଆଉ ଥରେ ପିଓ ଆରମ୍ଭ ହେବ। ତ ସେଇଟା ସେମାନେ ପ୍ରିଫରେନ୍ସ ଦେବେ କି ତାଙ୍କର ଅଟୋମେଟିକ୍ ପିଓ ଆଲୋ, କାରଣ ପିଓ ତ ଡିପାର୍ଟମେଣ୍ଟ ନାହିଁ, ସେଇଟା ଦେବେ, ସେଇଟା ଜଣାପଡ଼ିଲାନି। ଆଉ ଥରେ ପ୍ରିଫରେନ୍ସ ଦେବେ କି କ'ଣ? କିନ୍ତୁ ଭାଇମାନେ ଯେଉଁମାନେ ବାହାରେ ଆସିଲେ, ସେମାନେ କହିଲେ କି ଆଉ ଥରେ ପିଓର ପ୍ରିଫରେନ୍ସ ଦେବେ, ଆଉ ଥରେ ପିଓର ପ୍ରିଫରେନ୍ସ ଦେବେ। ତ ଏଇସବୁ ଜିନିଷ ଭିତରେ ହଁ, ଏଇଟା ଥିଲା ଫାଷ୍ଟ ଡିମାଣ୍ଡ। ସେମାନେ କହିଲେ ପିଓ ଆଉ ଥରେ ପ୍ରିଫରେନ୍ସ ଦେବେ କିମ୍ବା ଆଉ ଥରେ ପିଓଟା ମାନେ ପିଓର ଡିପାର୍ଟମେଣ୍ଟ, ତେଣୁ ସେ ଅଟୋମେଟିକ୍ ଆଲୋକେଟ୍ କରିବେ। ଗଲା। ସେକେଣ୍ଡ ଯେଉଁଟା ଆମର ଥିଲା ଇମ୍ପୋର୍ଟାଣ୍ଟ, ଯେଉଁଟାକି ୱିଡ୍ରାଲ୍, କ୍ୟାଣ୍ଡିଡେଟ୍ ୱିଡ୍ରାଲ୍ ବୋଲି, ସେ କହିଲେ ଦେଖ, ତମେ ମାନେ ଯେତେ ମାତ୍ରାରେ ଏବେ ମେଲ୍ କରୁଛ କି ମାନେ ମେସେଜ୍ କରୁଛ, ମାନେ କି ଅନଲାଇନ୍ ମାନେ କ'ଣ, ସରି, ଅଫଲାଇନ୍ରେ ମାନେ ନିଜେ ଆପ୍ଲିକେସନ୍ ଆଣିକି ଦିଅ, ଯେତେ ମାତ୍ରାରେ ପାରୁଛ ତୁମେମାନେ ଦିଅ, ଆପ୍ଲିକେସନ୍ ଦିଅ। ତ ଆମେମାନେ ଯେତିକି ପିଲା ଯାଇଥିଲୁ ସମସ୍ତେ, ସେମାନେ ଓ ଡବଲ୍ ଏସ୍ ସି, ଓ ଟ୍ରିପଲ୍ ଏସ୍ ସି ନିଜେ, ସରି, ଓ ଟ୍ରିପଲ୍ ଏସ୍ ସି ନିଜେ ପେପର୍ ଦେଲା। ଆମେ ପେପର୍ ସମସ୍ତେ ନିଜେ ନିଜେ ମାନେ ସାଇନ୍ କରିକି ନିଜେ ଆମର ଆପ୍ଲିକେସନ୍ ଲେଖିଲୁ, କ'ଣ ଆମର ଗ୍ରିଭାନ୍ସ ରହିଛି କି ଜେ ପିଓ କଥା ବି ଲେଖିଲୁ। ତା ସହିତ ଏଇ ଯେଉଁ କ୍ୟାଣ୍ଡିଡେଚର୍ ୱିଡ୍ରାଲ୍ କଥା କି ପୋର୍ଟାଲରେ କିଛି ଗୋଟେ ଦିଆଯାଉ ବୋଲି ସେଇଟା ଲେଖିଲୁ। ସେ କହିଲେ ଏଇଟା ତୁମେ ଦିଅ, ସୋ that ଆମେ କମିଶନ ଆଗରେ ଯେତେବେଳେ ମିଟିଂ ବସିବ, ଏଇସବୁ ଜିନିଷରେ କ'ଣ ହେବ। କାରଣ ସେମାନେ ଏଇସବୁ ଜିନିଷ ଉପରେ ଆୱେର୍ ଅଛନ୍ତି କି ସିଜିଏଲ୍ ହେଲା, ଏଏସ୍ଓ ହେଲା କି ଆମର ଏସ୍ଆଇ ହେଲା, ଆକାଉଣ୍ଟାଣ୍ଟ କି ଆମର ଆର୍ଏଚ୍ ଯେଉଁଟା ରେଗୁଲାର ହାଇସ୍କୁଲ ଟିଚର୍, ଏଇସବୁ ଜିନିଷ ଗୋଟେ ଟାଇମ୍ରେ ବାହାରିଛୁ। ସେମାନେ ବି ଏଇ ଜିନିଷ ଆୱେର୍ ଅଛନ୍ତି। ଆଉ ସେମାନେ ବହୁତ ହି, ଯେଉଁମାନେ ଭିତରୁ ଯାଇଥିଲେ, ସେମାନେ ସେ କହିଲେ କି ସେମାନଙ୍କର ବହୁତ ହି ପଜିଟିଭ୍ ରେସ୍ପନ୍ସ ଥିଲା ହେଲା। ଆଉ ସେମାନେ ବି ଚାହୁଁଛନ୍ତି ଯେ ହଁ, ସିଟ୍ କିଛି ଭ୍ୟାକାଣ୍ଟ ନ ରହୁ ଆଉ ଯେଉଁମାନେ କମନ୍ ପିଲା ଅଛନ୍ତି ତ ସେମାନେ ପାଇଯାଆନ୍ତୁ ବୋଲି। ଆଚ୍ଛା, ସେମାନେ କହିଲେ ତୁମେ, ତେଣୁ ତୁମମାନଙ୍କୁ ରିକ୍ୱେଷ୍ଟ, ଯେତେ ମାତ୍ରାରେ ପାରୁଛ, ଯେଉଁମାନେ ଦୂରରୁ ଆସିପାରୁନ, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି ଯେଉଁମାନେ ଆସିପାରୁନ, ଇଭେନ୍ ଆମର ଉପକୂଳ ଓଡ଼ିଶା ବି ଯେଉଁମାନେ ଖୋର୍ଦ୍ଧା ଛାଡ଼ିକି ଯେଉଁମାନେ ଆସିପାରୁନ, ସେମାନେ ସ୍ପିଡ଼ ପୋଷ୍ଟ ଯାଇ ପାଖ ମାନେ ପୋଷ୍ଟ ଅଫିସ୍ ଯାଇକି ତୁମେ ନିଜେ ସ୍ପିଡ଼ ପୋଷ୍ଟ କର ଆପ୍ଲିକେସନ୍। ସେଇ ଜିନିଷ ଆପ୍ଲିକେସନ୍ ଫର୍ମାଟ୍ଟା ମୁଁ ବି ପିନ୍ କମେଣ୍ଟରେ ଦେଇଦେବି, ଯେଉଁଟାକି ସମସ୍ତେ ସେଇ ନର୍ମାଲ୍ ଜିନିଷ, ତୁମର ପିଓ ଗ୍ରିଭାନ୍ସ କି ଯେଉଁ ଜେ ଗ୍ରିଭାନ୍ସ ଅଛି, ପ୍ଲିଜ୍ କ୍ୟାଣ୍ଡିଡେଚର୍ ୱିଡ୍ରାଲ୍ କିଛି ଗୋଟେ ହଉ, ସେଇ ଜିନିଷ ତୁମେ ଲେଖିକି ଦିଅ। ନିଜର ରୋଲ୍ ନମ୍ବର, ନିଜର ନାଁ ଆଉ ନିଜର କେତେ ର୍ୟାଙ୍କ, ଷ୍ଟେଟ୍ରେ କେତେ ତୁମର ର୍ୟାଙ୍କ ଅଛି, ସରି, ଡିଷ୍ଟ୍ରିକ୍ଟରେ କେତେ ର୍ୟାଙ୍କ ଅଛି। ଆଚ୍ଛା, ସେତିକି ଜିନିଷ ଦିଅ। ଆଉ ଯେତେ ମାତ୍ରାରେ ଯେତେ ମାନେ ମୁଁ ଚାହୁଁଛି କି ଯେମିତିକି 1000, 2000, କାରଣ ଦେଖ, 7000 ପିଲା ସିଲେକ୍ଟ ହେଇଛନ୍ତି, ତମେ 10,000 ପିଲା ଆସିନାହାନ୍ତି, ଆଉ ତ 3000 ପିଲା ଥିବେ ନା ଯେଉଁମାନେ ବର୍ଡ଼ର ଲାଇନ୍ରେ ଥିବେ। ତ ମୁଁ ଚାହୁଁଛି ଯେତେ ବର୍ଡ଼ର ଲାଇନ୍ ପିଲାମାନେ ଅଛନ୍ତି, ସମସ୍ତେ ମେଲ୍ ଯାଇକି କରନ୍ତୁ। ସମସ୍ତେ ଫିଜିକାଲି ହଉ, ଫିଜିକାଲି ଯାଇକି ହଉ ବା ଆମର ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହଉ, ଓ ଟ୍ରିପଲ୍ ଏସ୍ ସିକି ପଠାନ୍ତୁ। ପଠାଇ ସାରିଲା ପରେ ସେମାନେ ଡିସାଇଡ଼୍ କରିବେ କି କ'ଣ କରାଯିବ। ତ ଏଇଟା ଗୋଟେ ପଜିଟିଭ୍ ଜିନିଷ, କାରଣ ସେମାନେ ବି ଚାହୁଁଛନ୍ତି କି କିଛି ବି ପୋଷ୍ଟ ଭ୍ୟାକାଣ୍ଟ ନ ରହୁ ଆଉ ସବୁ ଜିନିଷ ପିଲାମାନେ ପାଆନ୍ତୁ ବୋଲି। ମାନେ ମାନେ ଏମିତି ନାହିଁ କି ସେଇ ସିଜିଏଲ୍ ସେପଟେ ପାଇଯାଇଛି, ଏପଟେ ଛାଡ଼ିଦେବ। ତେଣୁ ଆଉ ଆଉ ଗୋଟେ ଯେଉଁମାନେ ସିଜିଏଲ୍ ଫିଜିଏଲ୍ କି ଏସ୍ I ମାନେ ରିକ୍ୱେଷ୍ଟ, ସେମାନେ ଯାଇକି ନିଜେ ଯାଆନ୍ତୁ, ଓ ଟ୍ରିପଲ୍ ଏସ୍ ଅଫିସ୍ ଯାଇକି କି ମେଲ୍ ମାଧ୍ୟମରେ ହଉ କି କେମିତି ହଉ, ସେମାନେ ନିଜେ କୁହନ୍ତୁ କି ହଁ, ଆମର କ୍ୟାଣ୍ଡିଡେଚର୍ଟା ଆଉ ଆଗକୁ ଆମକୁ ପ୍ରୋସିଡ଼ ନ କରାଯାଉ। କ୍ୟାଣ୍ଡିଡେଚର୍ ୱିଡ୍ରଲ୍ ଯେଉଁଟା ଆମେ କହୁଛେ, ସେଇଟା ସେମାନେ ନିଜେ ମେଲ୍ କରନ୍ତୁ କି ନିଜେ ପାଖେଇ ଯାଇ କୁହନ୍ତୁ। ସେମାନଙ୍କ ରିକ୍ୱେଷ୍ଟ ଏଇଟା, ସେମାନେ ଯାଆନ୍ତୁ। କାରଣ ଗୋଟେ ଗୋଟେ ବୁଝୁଥିବେ, ଆଉ କ'ଣ କହିବି, କେତେ ଇମ୍ପୋର୍ଟାଣ୍ଟ ସେସବୁ ଜିନିଷ। ତେଣୁ ଏଇଟା ଆଜିର ଥିଲା, ଆଜିର ଜିନିଷ ବହୁତ ପଜିଟିଭ୍ ରେସ୍ପନ୍ସ ଅଛି। ହୋପ୍ ଯେତେ ମାନେ କ'ଣ, ଯେତେ ବି କହିବି, ମେଲ୍ କର, ମେସେଜ୍ କର, ମାନେ ତାଙ୍କୁ ସବୁ ମାନେ କ'ଣ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହଉ କି ଫିଜିକାଲ୍ ମାଧ୍ୟମରେ ଯାଇକି ସବୁ କୁହନ୍ତୁ। Thank you.